ରାତି ପାହିଲେ ମହାପୁରୁଙ୍କର ରଥଯାତ୍ରା କାଲି ଭାଇ ଭୁଏନକେ ଧରିକରି ବଡ଼ଦାଣ୍ଡକେ ଉତରିବେ କଲା ଠାକୁର ଆଜ୍ଞାମାଲ ପାଇବା ଉତାରୁ ସିଂହଦ୍ୱାର ସାମ୍ନାକେ ଆସିଲା ତିନ ରଥ ଆଜିନୁ ପୁରୀନେ କର୍ଫ୍ୟୁ ତୃତୀୟ ଲହରର କାରଣ ହେଇପାରେ ଲାମ୍ବଡ଼ା ଆର୍ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ୟୁକେନ୍ ଅତ୍କା ଭାରିଲେନର ଲାମ୍ବଡ଼ା ଭାରିଏଣ୍ଟ ଭାରତକେ ଆସିବା ଡର ସରକାରଙ୍କୁ ନଜର ଦେବାକେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ରାଜ୍ୟରେ କରୋନା ମୃତ୍ୟୁ ନେ ଲାଗବାର ବ୍ରେକ୍ 65 ଜଣଙ୍କ ଜୀବନ ନେଲା ଭାଇରସ 24 ଘଣ୍ଟାନେ 2282 ପଜିଟିଭ ଖୋର୍ଦ୍ଧାନେ ସବକନୁ ଏତକା 592 ଆକ୍ରାନ୍ତଙ୍କ ସାଙ୍ଗେ 14 ମରଣ ଗଛ ଲଗାବା ନାନେ ମହାଲୁ ଯେନାଡ଼େ ଦେଖିଲେ ସିଆଡ଼େ ଘାସ ଗୋଟେ ବି ଗଛ ନେଇ ଲାଗି ହେଲେ ଲାଖ ଲାଖ ଟଙ୍କାର ବିଲ୍ ସିଆଡ଼େ ଯେ କାମ କରିକି ନେଇ ମିଳୁଛେ ଶ୍ରମିକମାନଙ୍କେ ପଇସା ଦେଖମା ଅର୍ଗସର ଗ୍ରାଉଣ୍ଡ ରିପୋର୍ଟ ଖୁଲ୍ଲା ହୀରାକୁଦ ଜଳଭଣ୍ଡାରର ଦୁଇଟା ଗେଟ୍ ବାହାର କରାଗଲା ଏଇ ବରଷର ପହିଲା ବନ୍ୟା ପାଇଁ ଜଳସ୍ତର ବଢ଼ବାନୁ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ତଲମୁଣ୍ଡର 12 ଜିଲ୍ଲାପାଳ ଆର୍ ଏସ୍ପିଙ୍କୁ ସତର୍କ ସୂଚନା ଆର୍ ସମ୍ବଲପୁରରେ ଧାନ ବିକା ପଇସା ନେଇ ପାଇବାନୁ ବାପ ପୁଅର ମୃତ୍ୟୁ ଘଟଣା ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଯୋଗାଣ ବିଭାଗର ଅବହେଳା ଲାଗି ଅଡୁଆନେ ରାଜ୍ୟ ସରକାର